ଜୟ ଜଗନ୍ନାଥ। ନିଜ ଭାଗ୍ୟକୁ ଖରାପ କହୁଥିବା ଲୋକ କେବେ କେଉଁ ଗରିବ ପାଖରେ ଯାଇ ବସି ପଚାରିବ ଜୀବନର ମାନେ କ'ଣ, ଭୋଗର ଅର୍ଥ କ'ଣ ଓ କଷ୍ଟ ଯଦି ସହିବି କେମିତି ହସି ହସିକା ଜୀବନ କଟାଯାଏ ତା ପଚାରିବ, ସେ ଗରିବ ଲୋକ ହିଁ କହିବ ଜୀବନର ଦୁଃଖ କ'ଣ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେଇଭଳି ସମ୍ପର୍କ ରହିବା ବି ଅନୁଚିତ। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ ଯାହାକୁ କରିଲେ ଲୋକେ ଭୁଲିଯିବେ, ନ କଲେ ଲୋକ ଜୀବନ ସାରା ମନେ ରଖିବେ। ଭୁଲ ଜୀବନର ଗୋଟେ ପୃଷ୍ଠା, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହେ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ନଇବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ଖାଲି ହାତରେ ଆସିଥିଲି, ଖାଲି ହାତରେ ଯିବି, ଭାବିନଥିଲି ଜୀବନରେ ଏତେ କଷ୍ଟ ପାଇବି। ବନ୍ଧୁ କୁହ, ବାନ୍ଧବୀ କୁହ, କେହି ଆପଣାରେ ନୁହେଁ। କ୍ଷଣକର ମିଳାମିଶା ସବୁ ଅଭିନୟ ଦୁନିଆ। ମନରେ ହଜାର ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହା ମନ ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।